ଏଇ ଶୁଣେ, ମୋ ଗର୍ଲଫ୍ରେଣ୍ଡ ଆଗରେ ଭଲରେ ଆକ୍ଟିଂ କରିକି କହିବୁ। ଯଦି ତୋ ଆକ୍ଟିଂରେ ଟିକେ ବି ଖରାପ ହବ ନା, ତ ଭଲ ହବନି କହିଦଉଛି। ଏ ବୁଦା, ସୁକୁଟି ହେଇଛି କିରେ? ତୁ ଶୋ ମ, ମୋ ପଛରେ ଅଛି ବା ସେ, ପାଟି ଚିଲଉଛୁ, ଆଖି ମୁଜିକି ଶୁଣୁ ଦେ। ଏଇ ଶୁଣେ, ଏ ଶଳା ଚାନ୍ଦିଆ ବୁଢାକୁ କହିବୁ ଭଲରେ ଆକ୍ଟିଂ କରିବ, ହେଲା? 100 ଟଙ୍କା ନେଇଛି ବୁଢା। ଡକ୍ଟର, ମୋ ସାଙ୍ଗ କେମିତି ଅଛି? ମରିଛି କି ବଞ୍ଚିଛି? ଅ ଟୋକା ଖଣ୍ଡକ ଅଧା ମରୁ ମରୁ ବଞ୍ଚିଗଲା। ହେଇ ଭାବି, ଝିଙ୍କ ପଡିଛି ବେଡରେ। ଏ ଦେଖରେ ସାଙ୍ଗମାନେ, ସେ ବଞ୍ଚିଛି ରେ। ଦେଖ ଦେଖ, ସେ କେମିତି ମୁଟୁ ମୁଟୁ କରିକି ଅନେଇଛି ଆଡକୁ। ସେ ଅନେଇନି ମ, ସେ ଶୋଇଛି। କଣ ମ, ସେ ତ ଚେଇଁଛି। ଆମକୁ ମିଛ କଥା କଣ କହୁଛ ସେ ଶୋଇଛି ବୋଲିକା? ଆଉ ମୁଁ ମିଛ କାହିଁ କହିବି? ଆକ୍ସିଡେଣ୍ଟ ହେଲା ପରଠୁ ତା ଆଖି ମେଲା ହେଇକି ରହୁଛି। ସେ ଆଉ କ'ଣ ଆଖି ମୁଜିକି ଶୋଇପାରୁଛି ନା କ'ଣ? ସେ ଚେଇଁକି ଶୋଉଛି। ଏ ଅନେଇଛି ସିନା, କିନ୍ତୁ ଭିତରେ ସେ ଶୋଇଛି। ସାର୍, ଦେଖନ୍ତୁ, ଏ ସୁକୁଟି ଆଉ ସେ କାଳିକୁ ଦେଖନ୍ତୁ। ଘରୁ ପାନିଆ, ଆଇନା ଆଉ ଲିପଷ୍ଟିକ ନେଇକି ଆଇଛନ୍ତି, ଏଇଠି ଲଗା ଲଗି ହଉଛନ୍ତି। ସାରେ, ଏ ଶଳା ପେଟା ମାଷ୍ଟର ଘୁମଉଛି, ଶଳା ଡାକିଲା ବେଳୁ ଶୁଣୁନି। ଏ ପେଟା। କିଏ ବେ ସେ? କିଏ ମତେ ପେଟା ଡାକିଲା? କିଏ ସେ ଡାକିଲା? ସାରେ, ମୁଁ ଡାକିଲି। ଏ ଦେଖନ୍ତୁ, ଏଇ ସୁକୁଟି ଆଉ କାଳିକୁ ଦେଖନ୍ତୁ। ସ୍କୁଲକୁ ଆଇଛନ୍ତି ପାଠ ପଢିବାକୁ ନ ଆସିକି ଆଇନା, ଲିପଷ୍ଟିକ ନେଇକି ଆଉଛନ୍ତି ଲଗେଇବା ପାଇଁ। ହେଇ, ଆମ ନାଁ କହିଦଉଛି ଶଳା ଟୋକା ଖଣ୍ଡକ। ଆମେ